ସାରସ୍ୱତ ସାହିତ୍ୟପ୍ରେମୀ ବନ୍ଧୁଗଣ, ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ। ମୁଁ ସୌଭାଗ୍ୟ ମଲ୍ଲିକ ସାହିତ୍ୟ ସାଥୀର ଏକ ନୂଆ ବ୍ୟଙ୍ଗ କବିତା ନେଇ ଆପଣମାନଙ୍କ ସମ୍ମୁଖକୁ ଆସିଛି। ଆଜିର ବ୍ୟଙ୍ଗ କବିତା, ଯାହାର ଶୀର୍ଷକ ହେଉଛି "ଗଞ୍ଜେଇ ନାନୀର ପୁଅ ବାହାଘର"। ଆଜିର ଏହି କବିତା ମୁଁ ଭାବୁଛି ନିଶ୍ଚିତ ଆପଣମାନଙ୍କୁ ଖୁସି ଦେବ। ଆସନ୍ତୁ ଶୁଣିବା ଆଜିର ବ୍ୟଙ୍ଗ କବିତା "ଗଞ୍ଜେଇ ନାନୀର ପୁଅ ବାହାଘର"। ଗଞ୍ଜେଇ ନାନୀର ପୁଅ ସିଗାରେଟ, ବିବାହ ହୋଇଛି ସ୍ଥିର। ବ୍ରାଉନ ସୁଗାର ଝିଅ ହେରୋଇନ, କନିଆ ସାଜିଛି ତାର। ଯମ ମଣ୍ଡପରେ ବିବାହ ହୋଇବ, ଭାଙ୍ଗ ଅଟେ ପୁରୋହିତ। ଅତିଥି ଚର୍ଚ୍ଚାରେ ଅଫିମ ମାମୁଙ୍କୁ ମିଳିଅଛି ଯେ ଦାୟିତ୍ୱ। ଆସ୍କା ଫଟିଟା ଭାରି ବଗୁଲିଆ, ସାଙ୍ଗ ଯେ ଅନେକ ତାର। ବରଯାତ୍ରୀଙ୍କ ପାଖରେ ରହିବ ସାଥେ ହୁସ୍କି ଓ ବିୟର। ଭୋଡକାଟା ଖାଲି ନୁଙ୍ଗୁ ପୁଙ୍ଗୁ ହବ ସ୍ୱତନ୍ତ୍ର ଅତିଥି ପାଇଁ। ମହୁଲି ଚରସ ପାଖେ ପାଖେ ଥିବେ ସାଥିରେ ଚାଖଣା ନେଇ। ତାଡ଼ି ମଉସା ଓ ହାଣ୍ଡିଆ ମାଉସୀ ସ୍ୱଚ୍ଛତା ଦେଖିବେ ରହି। ସ୍ୱାସ୍ଥ୍ୟର ଅବସ୍ଥା ପରଖିବା ପାଇଁ ଥିବେ ଯମଦୂତ ତହିଁ। ବରଯାତ୍ରୀ ପାଇଁ ନିମନ୍ତ୍ରଣ ଅଛି ମଦୁଆ ଗଞ୍ଜଡ଼ ସାଥେ। ଅଫିମିଆ ସଙ୍ଗେ ଫତାପାଟି ବାଲା, ଶୁଙ୍ଘାଶୁଙ୍ଘି ବାଲା ଯେତେ। ଟଣାଟଣି କିମ୍ବା ପିଆ ପିଇ ପାଇଁ ଗିଲାସ ଚିଲମ ଲୋଡା। ଇଞ୍ଜେକ୍ସନିଆ ବରଯାତ୍ରୀମାନେ ଖୋଜିବେ ସିରିଞ୍ଜି ଫୋଡା। ଭୁରି ଭୋଜନର ସମସ୍ତ ବ୍ୟବସ୍ଥା ଦାୟିତ୍ୱରେ ଯମରାଜ। ଖାଇବା, ପିଇବା, ଫୁଙ୍କିବା, ଟେକିବା ସବୁ ହେବ ସଜବାଜ। ଝଙ୍କା ଗଛ ମୂଳ ଛାମୁଡିଆ ତଳ, ନୁଆଣିଆ ଚାଳ ତଳ, ଝାପ୍ସା ଆଲୁଅ, ହାଲକା ସଙ୍ଗୀତ ହୋଇବ ବିବାହ ସ୍ଥଳ। ସଞ୍ଜ ଗଡ଼ିଗଲେ ଆରମ୍ଭ ହୋଇବ ବିବାହ ଭୋଜିର ପର୍ବ। ଦୁନିଆଟା ସାରା ନିଶାଡ଼ି ଆସିବେ, ଧନୀ ହେଉ କି ଗରିବ। ଭୋଜନ ସେବନ ଶେଷେ ବରଯାତ୍ରୀ ଖୋଜିବେ ବିଶ୍ରାମ ସ୍ଥାନ। ରାସ୍ତା କଡ଼ ନାଳ ନରଦମା ପାଖେ ସେବା ପାଇଁ ଥିବେ ଶ୍ୱାନ। ସବୁ କିସମର ନିଶାଡ଼ିଙ୍କ ପାଇଁ ଭାବିଛନ୍ତି ଜନ୍ତୁପତି। ପିଇ ଫୁଙ୍କି ଟେକି ଚିତ୍ ପଟାଙ୍ଗ ହେଲେ ହେବ ତାଙ୍କ ସ୍ୱର୍ଗ ପ୍ରାପ୍ତି। ନିଶାଡ଼ି ଭାଇଟି ସ୍ୱପ୍ନ ଦେଖୁଥିଲା, ଖଟରୁ ପଡ଼ିଲା ଗଡ଼ି। ସ୍ୱପ୍ନରେ ଦେଖିଲା ନିଶାଡ଼ି ଭାଇଙ୍କୁ ବାନ୍ଧୁଛି ଯମ ଦଉଡ଼ି। ସ୍ୱପ୍ନରେ ଦେଖିଲା ନିଶାଡ଼ି ଭାଇଙ୍କୁ ବାନ୍ଧୁଛି ଯମ ଦଉଡ଼ି। ଧନ୍ୟବାଦ। ମୁଁ ଭାବୁଛି ଏହି କବିତା ନିଶ୍ଚିତ ଆପଣମାନଙ୍କୁ ସୁନ୍ଦର ଲାଗିଥିବ ଏବଂ ଭଲ ଲାଗିଥିବ ଏବଂ ଖୁସି ଦେଇଥିବ। ଯଦି ଆପଣମାନଙ୍କୁ ଏ ମୋର କବିତା ଖୁସି ଦେଇଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ଧନ୍ୟବାଦ।